ଓଡ଼ିଶାବାସୀଙ୍କୁ ମୋଦି ସରକାରଙ୍କୁ ଭେଟି ଆଜି ରାଜ୍ୟରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ପଶ୍ଚିମ ଓଡ଼ିଶା ରେଳ ଯାତ୍ରା ହେବ ସୁଖଦାୟକ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି 105ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ପୂର୍ବାହ୍ନ 11ଟାରେ ଭାବ ବିନିମୟ କରିବେ ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ ଦେଶବାସୀଙ୍କ ସହ କରିବେ ଆଲୋଚନା। ଦେଶର ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ। ଭାରତର ସାର୍ବଭୌମତ୍ୱ ଉପରେ ଆଞ୍ଚ ଆଣୁଥିବା କୌଣସି ଶତ୍ରୁ ରାଷ୍ଟ୍ରକୁ ବରଦାସ୍ତ କରିବନି ଭାରତ। ମିଳିତ ଜାତିସଂଘରେ ପାକିସ୍ତାନକୁ ଆଇନା। ଦେଶର ଆଭ୍ୟନ୍ତରୀଣ ମାମଲାରେ ଟିପ୍ପଣୀ ନ ଦେବାକୁ ଚେତାବନୀ। ପିଓକେକୁ ମୁକ୍ତ କରିବା ସହ ଆତଙ୍କବାଦୀଙ୍କୁ ସହାୟତା ନ ଦେବା ପାଇଁ ପାକିସ୍ତାନକୁ ଭାରତର କଡ଼ା ତାଗିଦ। ଆଜି ମା ମାଣିକେଶ୍ୱରୀଙ୍କ ପୀଠରେ ଲାଗି ହେବ ନବାନ୍ନ। ନୂଆ ଖାଇବେ ଭବାନୀ ପାଟିଲା ଏବଂ କଳାହାଣ୍ଡି ଗଡ଼ଜାତ ଅଞ୍ଚଳବାସୀ। ସକାଳ 6:30ରୁ 8:50 ମଧ୍ୟରେ ମାଙ୍କ ପାଖରେ ଲାଗି ହେବ ନବାନ୍ନ। ଚଳଚଞ୍ଚଳ ଭବାନୀପାଟନା ସହର। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଚୀନ୍ରେ ଆରମ୍ଭ ହେଲା ଏସୀୟ କ୍ରୀଡ଼ା 2023ରେ ଭାରତର 655 ଜଣ ଖେଳାଳିଙ୍କ ଅଂଶଗ୍ରହଣ। ଆଜି ମହିଳା ଟି20 କ୍ରିକେଟ ଭାରତ ବାଂଲାଦେଶ ମୁକାବିଲା। ଟସ୍ ଜିତି ବାଂଲାଦେଶର ବ୍ୟାଟିଂ ନିଷ୍ପତ୍ତି। ଟେବୁଲ ଟେନିସ୍ରେ କିଛି ସମୟ ପରେ ଉଭୟ ମହିଳା ଏବଂ ପୁରୁଷ ଖେଳିବେ ରାଉଣ୍ଡ 4 କ୍ୱାଲିଫାୟର ମ୍ୟାଚ୍।